ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଦୁଃଖଭରା ବିଷୟ ଅଟେ, କାରଣ ଉତ୍ତର କୋରିଆରେ କିପରି ଭାବରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବା ଲୋକମାନଙ୍କୁ ଏବଂ ଯେଉଁମାନେ ଖ୍ରୀଷ୍ଟଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରନ୍ତି, ତାଙ୍କୁ କିପରି ଭାବରେ ଆଜୀବନ ଜେଲ୍ କାରାଦଣ୍ଡ ଦିଆଯାଉଛି, ଏହା ବହୁତ ବଡ଼ ଦୁଃଖଦାୟକ ବିଷୟ ଅଟେ। ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ ଯେ ଉତ୍ତର କୋରିଆରେ ଗୋଟେ ପରିବାର ବାଇବେଲ ରଖିବା ଦ୍ୱାରା ଏବଂ ଯୀଶୁଙ୍କୁ ନିଜର ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ପ୍ରଭୁ ଯୀଶୁଙ୍କର ସେବା ଉପାସନା କରିବା ଦ୍ୱାରା ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି ଗୋଟେ ପରିବାରକୁ। ଆଉ ସେଇ ପରିବାରରେ 2 ବର୍ଷର ପିଲା ମଧ୍ୟ ସାମିଲ ଅଛନ୍ତି। ଏହା ବହୁତ ବଡ଼ ଦୁଃଖଦାୟକ ବିଷୟ ଅଟେ। ଆଉ 2022 ସାଲରେ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜେଲରେ ଆଜୀବନ କାରାଦଣ୍ଡର ଘୋଷଣା କରି ସେମାନଙ୍କୁ ଜେଲରେ ବନ୍ଦୀ କରି ରଖାଯାଇଛି। ଏହା ବହୁତ ବଡ଼ ଦୁଃଖଦାୟକ ବିଷୟ ଅଟେ। ଆପଣମାନେ ଦୟାକରି ଏ ସ୍କ୍ରିନ୍ ଉପରେ ଦେଖୁଥିବେ ଯେ ସେ ସ୍ଥାନରେ ଏକ ପତ୍ରିକା ମାଧ୍ୟମରେ ଲେଖା ହେଇଛି ଏବଂ ସେଇ ସ୍ଥାନରେ ଖ୍ରୀଷ୍ଟିଆନ ନାରୀମାନଙ୍କୁ ଶୋଷଣ କରାଯାଉଥିଲା ଏବଂ ପୁରୁଷମାନଙ୍କୁ ନିର୍ଯାତନା ଦିଆଯାଉଥିଲା। ଏହା ବହୁତ ବଡ଼ ଦୁଃଖଦାୟକ ବିଷୟ ଅଟେ। ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଖ୍ରୀଷ୍ଟିଆନମାନଙ୍କ ସକାଶେ, ଉତ୍ତର କୋରିଆ ସକାଶେ ଦୟାକରି ବିଶେଷ ବିଶେଷ କରି ପ୍ରାର୍ଥନା କରନ୍ତୁ। ନିଜର ବ୍ୟକ୍ତିଗତ ଜୀବନରେ ଏବଂ ନିଜର ମାଣ୍ଡଳିକ ଜୀବନରେ, ନିଜର ପାରିବାରିକ ଜୀବନରେ ଉତ୍ତର କୋରିଆ ସକାଶେ, ଉତ୍ତର କୋରିଆର ବିଶ୍ୱାସୀମାନଙ୍କ ସକାଶେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନା କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।